ସିରାଜ ଅଲି ଶାହା ଗିଲାନୀର ନାତିକୁ ସରକାରୀ ଚାକିରିରୁ ବହିଷ୍କାର କଲେ ଭାରତ ସରକାର। ସରକାରୀ ଚାକିରି କରି ଭାରତରୁ ଦରମା ନେଇ କରୁଥିଲା ଆତଙ୍କବାଦକୁ ସମର୍ଥନ। ଆକ୍ସନ ମୋଡ୍ରେ ଏବେ ସରକାର ଆତଙ୍କବାଦୀଙ୍କ ଓ ତାଙ୍କୁ ସହାନୁଭୂତି ରଖୁଥିବା ଲୋକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ। ସୟଦ ଅଲି ଶାହା ଗିଲାନୀ କୌଣସି ଅଜଣା ନା ନୁହେଁ, ବିଚ୍ଛିନ୍ନତାବାଦୀ ସଂଗଠନମାନଙ୍କର ସମୂହ। ସେ ତାର ଜୀବନ କାଳରେ କାଶ୍ମୀରକୁ ପାକିସ୍ତାନରେ ମିଶାଇବାକୁ ସ୍ୱପ୍ନ ଦେଖି ଆସୁଥିଲା। ସେ ପ୍ରକାରାନ୍ତରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥାର ପେରୋଡ଼ରେ ଥାଇ ତାଙ୍କ ପାଇଁ ଜାମ୍ମୁ କାଶ୍ମୀରରେ କାମ କରୁଥିଲା। ଗତ ଦେଢ଼ ମାସ ତଳେ ତାର ମୃତ୍ୟୁ ହୋଇଥିଲା। ଶ୍ରୀନଗରରେ ସେନା ଉପରେ ବୋମା ବିସ୍ଫୋରଣ କରାଇବାଠାରୁ ଆରମ୍ଭ କରି ନିରୀହ ହିନ୍ଦୁ ଶିଖ୍ମାନଙ୍କୁ ହତ୍ୟା କରାଇବା ପର୍ଯ୍ୟନ୍ତ ସମସ୍ତ କାମରେ ସେ ପାକିସ୍ତାନର ନିର୍ଦ୍ଦେଶ ଅନୁସାରେ କାମ କରୁଥିଲା। କାଶ୍ମୀରର ଛୋଟ ଛୋଟ ପିଲାମାନଙ୍କୁ ବ୍ରେନୱାସ୍ କରି ଜେହାଦ ନାମରେ ପଥର ଫିଙ୍ଗା କାମ ମଧ୍ୟ ସେ କରାଉଥିଲା। କାଶ୍ମୀର ଉପତ୍ୟକାରୁ କାଶ୍ମୀରୀ ପଣ୍ଡିତମାନଙ୍କୁ ହତ୍ୟା, ଦୁଷ୍କର୍ମ ଓ ହିଂସା ଜରିଆରେ ପଳାୟନ କରିବାକୁ ବାଧ୍ୟ କରିବା ପଛର ମାଷ୍ଟର ମାଇଣ୍ଡ ଥିଲା ଗିଲାନୀ। ହେଲେ ଦିଲ୍ଲୀର ରାଜସ୍ୱ ଆସନରେ ବସିଥିବା ଶାସକମାନେ ତାର ଏହି କାର୍ଯ୍ୟକଳାପ ସମ୍ପର୍କରେ ଜାଣିସୁଦ୍ଧା ତାକୁ ଜୋଇଁ ପୁଅ ଭଳି ସମ୍ମାନ ଦେଉଥିଲେ। ତେବେ ମୋଦି ସରକାରରେ ଦୀର୍ଘ ଦଶନ୍ଧି ଧରି ଆତଙ୍କବାଦଙ୍କ ସମର୍ଥନକୁ ସମ୍ମାନ ଦେବାର ନୀତି ବଦଳା ଯାଇଥିଲା। ଏବେ ଜାମ୍ମୁ କାଶ୍ମୀର ପ୍ରଶାସନ ଆଉ ଏକ କଡ଼ା ନିଷ୍ପତ୍ତି ଗ୍ରହଣ କରିଛି। ଆତଙ୍କବାଦୀମାନଙ୍କ ସହ ସେମାନଙ୍କ ପ୍ରତି ସହାନୁଭୂତି ରଖୁଥିବା ଓ ଆତଙ୍କବାଦୀମାନଙ୍କୁ ସମର୍ଥନ କରୁଥିବା ଲୋକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଏହି କ୍ରମରେ ସୟଦ ଅଲି ଶାହା ଗିଲାନୀର ନାତି ଅନିସ ଅଲି ଇସ୍ଲାମକୁ ସରକାର ଚାକିରିରୁ ବରଖାସ୍ତ କରିଦେଇଛନ୍ତି। ସୟଦ ଅଲି ଶାହା ଗିଲାନୀ ପାକିସ୍ତାନ ଜିନ୍ଦାବାଦ ନାରା ଦେବା ସହ କାଶ୍ମୀରକୁ ପାକିସ୍ତାନରେ ମିଶାଇ ଦେବାକୁ କାମ କରୁଥିଲା ଓ ଏପଟେ ତାର ନାତି ସରକାରୀ ଚାକିରି ବି କରିଥିଲା, ଭାରତରୁ ଅର୍ଥ ନେଇ ଭାରତ ବିରୋଧୀ କାମ କରୁଥିଲା। ଜାମ୍ମୁ କାଶ୍ମୀରର ରାଜ୍ୟପାଳ ମନୋଜ ସିହ୍ନା ତାକୁ ଚାକିରିରୁ ବରଖାସ୍ତ କରିବା ସମ୍ପର୍କିତ ଆଦେଶ ଜାରି କରିଦେଇଛନ୍ତି। ଅନୁଚ୍ଛେଦ 311କୁ ବ୍ୟବହାର କରି ସେ ଏହି ଆଦେଶ ଜାରି କରିଛନ୍ତି। ଏହି ଆଦେଶରେ କୁହାଯାଇଛି ଯେ ଉପରାଜ୍ୟପାଳ ତଥ୍ୟ ଓ ଏହି ମାମଲାର ପରିସ୍ଥିତିକୁ ଅବଲୋକନ କରିବା ଓ ସୂଚନାଗୁଡ଼ିକୁ ଅଧ୍ୟୟନ କରିବା ପରେ ତାକୁ ଚାକିରିରୁ ବହିଷ୍କାର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତାଙ୍କ ସହ ଡୋଡ଼ାର ଜଣେ ସ୍କୁଲ ଶିକ୍ଷକଙ୍କୁ ମଧ୍ୟ ଚାକିରିରୁ ବହିଷ୍କାର କରାଯାଇଛି। ସେ ମଧ୍ୟ ସରକାରୀ ଚାକିରିରେ ଥାଇ ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବାର ପ୍ରମାଣ ଲାଗିଛି। ସୟଦ ଅଲି ଶାହା ଗିଲାନୀର ନାତି ଜାମ୍ମୁ କାଶ୍ମୀରରେ ରିସର୍ଚ୍ଚ ଅଫିସର ଭାବେ କାମ କରୁଥିଲା। ଏବେ ପାକିସ୍ତାନ ସମର୍ଥିତ ଆତଙ୍କବାଦୀ ଓ ସେମାନଙ୍କ ପୃଷ୍ଠପୋଷକମାନଙ୍କୁ ବୁଝିନେବା ଉଚିତ ବର୍ତ୍ତମାନର ଭାରତ ପୂର୍ବବର୍ତ୍ତୀ ଭାରତ ଠାରୁ ଭିନ୍ନ। ଏବେ ଆତଙ୍କବାଦୀଙ୍କ ପ୍ରୋତ୍ସାହନକାରୀଙ୍କୁ ଜୋଇଁ ପୁଅ ଭଳି ବ୍ୟବହାର ମିଳିବ ନାହିଁ, ବରଂ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ରିପୋର୍ଟ ଅର୍ଗସ୍ ନ୍ୟୁଜ୍।